ବେକରେ ହୋଇଥିବା ଘା ଦେଉଛି ଯନ୍ତ୍ରଣା, କଷ୍ଟ ସହି ହେଉନାହିଁ। ଆଖିରୁ ବୋହି ଚାଲିଛି ଧାରଧାର ଲୁହ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଭଙ୍କାବନ୍ଧ ଗ୍ରାମର ବାସନ୍ତୀ ନାୟକ। ଆଜକୁ 8 ବର୍ଷ ପୂର୍ବେ ବେକରେ ଘିମିରି ହୋଇଥିଲା, ଯାହାକି ଧୀରେ ଧୀରେ ବଢ଼ି ଟ୍ୟୁମରରେ ପରିଣତ ହେଲା। ଚିକିତ୍ସା ପାଇଁ କପ୍ତିପଦା ଉଦଳ ବାରିପଦା ପରେ କଟକ ବଡ଼ ଡାକ୍ତରଖାନାରେ ଟ୍ୟୁମର ଅପରେସନ୍ କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଆଉ ଏବେ ଦିନ ମଜୁରିଆ ଭାବେ କାମ କରୁଥିବା ସ୍ୱାମୀ ଦିବାକରଙ୍କ ପାଖରେ ଯଥେଷ୍ଟ ସମ୍ବଳ ନାହିଁ, ଫଳରେ ଭାଗ୍ୟକୁ ଆଦରି ନିଜ ଝାଟି ମାଟିର ଚାଳ ଘରେ ସ୍ୱାମୀ ଏବଂ ଝିଅକୁ ଧରି ପଡ଼ି ରହିଛନ୍ତି ବାସନ୍ତୀ। ଦେଖେଇଥିନି କହୁଥିବା ଦ୍ୱାରା ଆଗେ ସିଏ ପଠେଇଲା ଉଦୁଳା, ଉଦୁଳା ହେଲା ପଠେଇଲା ବାରିପଦା, ବାରିପଦା ହେଲା ପଠେଇଥିଲା କଟକ, କଟକରେ 5 ଥର ଘୁର୍ଣ୍ଣି 6 ଥର ଅପରେସନ୍ ହେନି। ଆଉ ପଇସା ପତ୍ର ନଥିବା କେଉଁଠି ଆଣିବି, ନାହିଁ। ହଁ ବିନ୍ଧା ଗୋଳା କରୁଛୁ, ଖାଇପାରୁନି କିଛି। ସମସ୍ତଙ୍କୁ ଗୁହାରି କରିଥିଲେ ସୁଧା ଏହି ଅସହାୟ ପରିବାରକୁ କେହି ସହଯୋଗର ହାତ ବଢ଼ାଉନଥିବା ପଡ଼ୋଶୀ କହିଛନ୍ତି। ଏହା ସହିତ ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ବାସନ୍ତୀ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ପିସିଙ୍କର ବେକର ଗୋଟେ ଖସୁଲ କହିକି ଆସ୍ତେ ଆସ୍ତେ ବଡ଼ ହେଇ ସିଏ ଘା ହୋଇପାରିଲା, ତାକୁ କଟକ ନେଇ ଅପରେସନ୍ କରି ଆଣିଥିଲୁ, ପୁଣି ଆଉ ଥରେ ବଢ଼ି ପୁଣି ଏବେ ଘା ହେଇଛି। ପେସେଣ୍ଟ ଦେହ ବହୁତ ସିରିୟସ୍ ଅଛି, ମାନେ ମାନେ ସିରିୟସ୍ ଅବସ୍ଥାରେ ଅଛି। ପରିବାର ବହୁତ କଷ୍ଟରେ ଚଳୁଛନ୍ତି କାମଧନ୍ଦା କରି, ପଇସା ଅଭାବରୁ ପଳେଇ ଆସିଲେ। ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହେବ ବୋଲି ଆଶା କରୁଛୁ। ଖସୁରଙ୍କ ହେଇକି ବଢ଼ି ଯାଇକି ପୁରା ପାଚିକି ପୁଜ ବାହାରିଲା, କଟକ ନେଇକି ଯାଇଥିଲେ ମେଡ଼ିକାଲ। କଟକର ଡକ୍ଟର ଦେଖିକି ତା ଅପରେସନ୍ କରିଦେଲେ, ଗୋଟେ ସପ୍ତାହ ପରେ ପଳେଇ ଆସିଲେ। ଏବେ ପୁରା ପାଚି ଯାଇଛି, ପୁଣି ପୁଜ ବାହାରୁଛୁ। ପଇସା ପତ୍ର ସର୍ଟ, ଏବେ ସେ ପେସେଣ୍ଟ କଥା କହିପାରୁଛନ୍ତି, କ୍ଲିୟର କହିପାରୁନାହାନ୍ତି। ବେକର ଅବସ୍ଥା ବର୍ତ୍ତମାନ ବେକର ପୁରା ପୁଣି ଘା ହେଇ ପୂଜା ବାହାରୁଛି, ପୁରା କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ଭଲ କରନ୍ତି। ଜୀବନ ଯନ୍ତ୍ରଣାରେ ଛଟପଟ ବାସନ୍ତୀ, ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ ପ୍ରଶାସନ ପକ୍ଷରୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଉତଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।